କୋଭିଡ୍ ସହାୟତା ଆଳରେ 4 କୋଟି ଟଙ୍କା ଲୁଟ୍। ଆର୍ଟିଆଇ ତଥ୍ୟ ଖୋଲିଦେଲା ଟଙ୍କା ହଡପର ଗୁମର। ନୟାଗଡ଼ ଜିଲ୍ଲା ଭାଁପୁର ବ୍ଲକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କୋଭିଡ୍ ସହାୟତା ଓ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଆସିଥିବା ସରକାରୀ ଅର୍ଥ ହୋଇଛି ବାଟମାରଣା। ଏପରିକି ପ୍ରଥମ ଲହର ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାର ଘୋଷଣା କରିଥିବା 2000 ଟଙ୍କା ଲେଖାଏଁ ସହାୟତା ରାଶିରେ ମଧ୍ୟ ହୋଇଛି ହେରଫେର। ମାତ୍ର 10% ଶ୍ରମିକଙ୍କୁ ସହାୟତା ମିଳିଥିବା ବେଳେ ଜାଲ ବିଲ୍ କରି ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆମର ଏଇ ଯେଉଁ କରୋନା ସମୟରେ କୋଭିଡ୍ ପାଇଁ ଯେଉଁ 4 କୋଟି ଟଙ୍କା ଆସିଥିଲା, ତାକୁ ଶିଶୁମାନଙ୍କୁ ଆଉ ଗର୍ଭବତୀ ମହିଳାମାନଙ୍କୁ ସୁଷମ ଖାଦ୍ୟ ଦେବା ପାଇଁ ତାହା ନଦୀ ସେଗୁଡ଼ିକ ସବୁ ହରିଲୁଟି କରିନେଇଛନ୍ତି। ଆମର ଅଭିଯୋଗ ହେଲା ଏହା, ତା'ର ଗୋଟେ ତଦନ୍ତ କରାଯାଉ, ଏହା ଆମେ ବିଡିଓଙ୍କୁ ଜଣେଇଛୁ ଏବଂ ଜିଲ୍ଲାପାଳଙ୍କୁ ଜଣେଇବୁ, ଏସ୍ପିଙ୍କୁ ଜଣେଇବୁ, ସମସ୍ତଙ୍କୁ ବି ଜଣେଇବୁ। ଏଇ ଯେ କୋଭିଡ୍ ବାବଦରେ ଯେତିକି ସବୁ ଆସିଥିଲା 4 କୋଟି ସମଥିଙ୍ଗ ଆସିଥିଲା ବ୍ଲକ ପାଇଁ, ସେ 4 କୋଟି ଭିତରୁ ଆମେ ସେ ଯେଉଁ ପ୍ରକାର ଆମେ RTI ମାଗିଲୁ ସେଥିରୁ ଜାଣିପାରିଲୁ ପ୍ରାୟ ଆଦୌ ଖର୍ଚ୍ଚ ହୋଇନାହିଁ, ସାମାନ୍ୟ 10% ଖର୍ଚ୍ଚ ହୋଇଛି କି ନ ହୋଇଛି। ତେଣୁ ଆମେ ଏଇଟା ଦେଖିକି ବ୍ୟସ୍ତ ହେଉଛୁ। ଆମର ବାଘଭାଲି ପଞ୍ଚାୟତ ଗୋଟିଏ, ସେଥିରେ ଯଦି ଆପଣ ଦେଖନ୍ତୁ 15,49,000 ଖର୍ଚ୍ଚ ହୋଇଛି। ବଡ଼ ସାରାଗଡ଼ ଗ୍ରାମ ପଞ୍ଚାୟତ ଆମ ନଜରକୁ ଆସିଛି 21 ଲକ୍ଷ ସମଥିଙ୍ଗ ଖର୍ଚ୍ଚ ହୋଇଛି, ଆଉ ବାଇଗିଣା ଗୋଟେ ପଞ୍ଚାୟତ ତା ମଧ୍ୟ 21 ଲକ୍ଷ ସମଥିଙ୍ଗ ଖର୍ଚ୍ଚ ହୋଇଛି। ତାହେଲେ ଏଇଗୁଡ଼ା ସବୁ ଭୂତପୁରିକା କରିକି ଫୁତକାମିକିରି କରିକି ସେସବୁ କଥା କରିଛି, ହଲିଉଡ଼ କରିଛନ୍ତି। ତେଣୁ ମୋର ହୃଦବୋଧ ହେଉଛି ରନ୍ଧା ଖାଦ୍ୟ ଦିଆଯାଇନି, ଶିଶୁମାନଙ୍କୁ ପ୍ରକୃତ ଯତ୍ନ ନିଆଯାଇନି, ଯେଉଁ ଖଟ ଫଟ ଯାହା କିଛି ସବୁ ଗଭର୍ଣ୍ଣମେଣ୍ଟ ଯୋଗାଇଥିଲା ଉତ୍ତମ ପ୍ରୟାସ ରଖିକିରି ସେଇଟା ସବୁ ହଲିଉଡ଼ ହୋଇଛି। ବର୍ତ୍ତମାନ ଆପଣ ବି ଦେଖିପାରିବେ କେଉଁ ଖଟ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ, ଗଲା ସେସବୁ କୁଆଡ଼େ। ତେଣୁ ଏଥିର ମୁଁ ଦୃଢ଼ ପ୍ରତିବାଦ କରୁଛି। ଦୁର୍ନୀତିର ତଦନ୍ତ ପାଇଁ BDO ଜିଲ୍ଲାପାଳ ଓ 5T ସଚିବଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଭାଁପୁର ବ୍ଲକ ବାସିନ୍ଦା। ଏହାସହ ଘଟଣାର ଭିଜିଲାନ୍ସ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଫେରାର ହୋଇଛନ୍ତି। ଦୁର୍ନୀତି ସମ୍ପର୍କରେ BDOଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ, ତେବେ ଅଭିଯୋଗର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି BDO। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନୟାଗଡ଼ ଜିଲ୍ଲାର ଭାଁପୁର ବ୍ଲକ ଇଏ ଦୁର୍ନୀତିର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛି। ଭାରତରେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଭାଁପୁର ବ୍ଲକର ଦୁର୍ନୀତି ବିଷୟରେ। ଏଇ ଆମର କୋଭିଡ୍ ସମୟରେ 4 କୋଟି ଟଙ୍କା ପୁରାପୁରି ଚଳଉ କରିଦେଲେ, ଯେଉଁ 4 କୋଟି ଟଙ୍କା ଆସିଥିଲା ଫ୍ରି କିଚେନ୍ରେ ପିଲାମାନଙ୍କୁ ଖାଇବାକୁ ଦିଆଯିବ, ବୟସ୍କ ଲୋକମାନଙ୍କୁ ଖାଇବାକୁ ଦିଆଯିବ, ତା ସହିତ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି ତାଙ୍କୁ ରଖିବା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ପାଇଁ, କିନ୍ତୁ କେଉଁ ବାଟରେ ଖର୍ଚ୍ଚ ହେଲା ପଇସା ତାର ତଥ୍ୟ ସମ୍ପୂର୍ଣ୍ଣ ରୂପେ ନାହିଁ। ମାଗିଲେ ବି ଯେଉଁ RTIରେ ତଥ୍ୟ ମଗାଯାଉଛି, RTI ତଥ୍ୟ ବି କାହା ସହିତ କାହାର ମେଳ ଖାଉନି। ଇଏ ହେଉଛି ଏମାନେ ପୁରା ଭଗବାନ ବ୍ରହ୍ମାଙ୍କଠୁ ବରଦାନ ପାଇକି ଆସିଛନ୍ତି ଭାଁପୁର ବ୍ଲକରେ ଦୁର୍ନୀତି କରିବେ ବୋଲି। ପ୍ରଶାସନ ଚୁପ୍, କଲେକ୍ଟର ଚୁପ୍, BDO ଚୁପ୍, ଆଉ ଏବଂ ଆମର ବିଧାୟକ ଚୁପ୍, ମୁଖ୍ୟମନ୍ତ୍ରୀ ବି ଚୁପ୍। ଇଏ ସମସ୍ତଙ୍କର ଗୋଟେ ସହଭାଗିତାରେ ଗୋଟେ ଦୁର୍ନୀତି ଚାଲିଛି ଭାଁପୁର ବ୍ଲକରେ। ତେବେ ଦୁର୍ନୀତିର ତଦନ୍ତ ହେଉଛି ନା ନାଲି ଫିତା ତଳେ ଏହାକୁ ମିଳିମିଶି ଚାପି ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡିଓ ଜର୍ନାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ୍।